ब्रेक पर ओडिशा प्राइम बुलेटिन को पुनी थरे स्वागत। सुंदरगढ़ जिला राजगांगपुर स्थित गोपबंधु उच्च विद्यालय ठारे ब्लॉक तथा म्युनिसिपैलिटी स्तरीय विज्ञान मेला अनुष्ठित होई। विभिन्न विद्यालय छात्र छात्री एवं शिक्षक शिक्षयित्री गहन में मुख्य अतिथि भाव में डालमिया भारत सीमेंट कारखाना मानव संबल विभाग मुख्य संग्राम केशरी स्वाईं सहित बीओ सरिता शरण्य आनुष्ठानिक भाव उद्घाटन करते। प्रथम एक सभा कार्य अनुष्ठित होता शेष में प्रत्येक स्टल बुली आनंद उपभोग करने सहित छात्र छात्री उत्तर उत्तर कामना करते। आज आमर ए राजगांपुर अंचल गोपबंधु हाईस्कल आयोजित प्रदर्शनी जहाँकि विज्ञान गणित एवं एनवायरमेंट उपरे करा जाए यह एक स्वागत योग्य से मत मुख्य अतिथि भाव में सामिल कर मोर आभारी एवं धन्यवाद देवा चाहिए आयोजक मानक मुझे मेसेज देवा जाऊँगी कुनी कुनी पिला माने के जो अंतर्निहित टैलेंट अच्छी यहाँ गोटे प्लाटफर्म जो प्लाटफर्म से अंतर्निहित टैलेंट को यठार सदुपयोग करी आगो को जो मैंने टीचर मान को भी अनुरोध करी से अंतर्निहित टैलेंट को आगो को केमी बढ़े से दूर सजग रे सहयोग करेंगे। आमर आज ब्लॉक एवं म्युनिसिपैलिटी आमर विज्ञान मैथमेटिक्स एवं एनवायरनमेंट साइंस उपरे आमर कुनी वैज्ञानिक मानू चिन्हट करिबार एहा हला मुख्य लक्ष्य। आमे मेसेज देबी जे मोर विज्ञान शिक्षक शिक्षयित्री। बालेश्वर जिलार सोर ब्लक सरसंघ पंचायत अन्य दलर कर्मी माने विजु जनता दल में विधिवत भाव सामिल होती। विजु जनता दल सभापति श्रीजुक्त नवीन पट्टनायक विकासमुखी कार्य आकर्षित हो दुई शताधिक लोके विजु जनता दल में सामिल होती। मान्यवर विधायक श्री परशुराम धड़ा उपस्थित शताधिक लोके विजु जनता दल में सामिल होते। एक कार्यक्रम में विजु जनता दल वरिष्ठ कर्मी माने उपस्थित थे। देखु माननीय मुख्यमंत्री नवीन पट्टनायक विकास आज समग्र ओडिशा आगे चलती आप लक्ष्य करेंगे दीर्घ 20 वर्ष पर पूरी 21 वर्ष चलती पंचम थर पर से आज मुख्यमंत्री भाव शासनाधीन होती ओडिशा जनसाधारण मर्मे मर्मे उपलब्धि करे ओडिशा जदि कहीं साधारण गाँ गुंडा रोकवा गरीब लोकर हृदय कथा बुझी से हूँ माननीय मुख्यमंत्री नवीन पट्टनायक विजु जनता दल सोर निर्वाचन मंडल में तार आज परिलक्षित होई साधारण जनता मनस्थ कर ये निर्वाचन मंडल की आगामी दिन में आम जी विकासमुखी निर्वाचन मंडल में परिणत करवा तेज केवल विजु जनता दल ही करें से आज समग्र निर्वाचन मंडल में गोटे स्रोत आसी। राज्य सरकार 114 पौर संस्था मध्यम चली आहार केन्द्र गुड़िकोर पौर संस्था चली आहार केन्द्र को आईएसओ मान्यता मिली। सोर आहार केन्द्र में लोक मैंने शांति श्रृंखल में खाद्य खाऊ स्थानीय जनसाधारण विधायक परशुराम धरा को उच्च प्रशंसा कर सोर म्युनिसिपैलिटी भितर जो आम सीएचसी सेन्टर अच्छी आहार केन्द्र से आईएसओ 9001:2015 सर्टिफिकेशन पाइला ओडिशा रे जो अल्प किसी यूएलबी अंडर में जितकी आहार केन्द्र मैनेज होता भितर आम एटा गोटे पाइचु आम गोटे बड़ सम्मान और गौरव प्रश्न सोरपाई गोटे बड़ गौरव प्रश्न। हाँ आम डेली रेगुलरली चेकिंग होलरेडी चेकलिस्ट अच्छी चेकलिस्ट बेसीस चेकिंग हो रिपोर्ट भी जाऊँच मुझे दु तीन थर सब भिजिट कली बाबद सर्वप्रथमे मुझे धन्यवाद देवी माननीय मुख्यमंत्री नवीन पट्टनायक कारण जो तरह स्लोगान थिला फूड फॉर ऑल समस्त को खाद्य जोगेबार गोटे अभिप्राय थिला जो माने गरीब लोक डाक्तरखाना को आसंती बस स्टैंड रु गरीब लोक से माने जो स्वल्प मूल्य आहार जोगेबा जो प्रयास थिला सोर निर्वाचन मंडल सोर जो गोष्ठी स्वास्थ्य केन्द्र परिसर मध्य आम तैयारी करूँ एवं बहुत सुंदर भाव में या जोटी आपण मैंने जानते जोटा कि आपण मान जो जिला प्रशासन ठार आरंभ कर समस्ते उपलब्धि करते स्वर से जो आहार केन्द्र बहुत सुंदर है। आसवा परवर्त खबर को नुआपड़ा जिला बोडेन ब्लक करंगमाला पंचायत अंतर्गत लेसुनपाली गाँव गर्भवती महिला
ଗୋମତୀ ମାଝି ଏବଂ ନିର୍ମଳା ସୁନାନୀଙ୍କ ଚିକିତ୍ସା ଅଭାବରୁ ଅକାଳର ମୃତ୍ୟୁ ହୋଇଥିବା ନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡି ଏବଂ ବେଣୁଧର ଜଗତଙ୍କ ନେତୃତ୍ୱରେ ହଜାର ହଜାର ଦଳିତ ଅଧିକାରୀ ମଞ୍ଚର ସଦସ୍ୟମାନେ ଡାକ୍ତରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଉଭୟ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ବୋଡେନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ପରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ଜିଲ୍ଲାପାଳ ଉଭୟ ପରିବାରକୁ ରେଡ୍କ୍ରସ୍ ଫଣ୍ଡରୁ ଦଶ ହଜାର ଲେଖା ଦେବେ ଏବଂ ମୃତ୍ୟୁ ଘଟଣାର ଉପଯୁକ୍ତ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ଲକ ଲେସନପାଲି ଗାଁର ଜଣେ ଆଦିବାସୀ ମହିଳା ଗୋମତୀ ମାଝୀଙ୍କ ଯେନ୍ ମୃତ୍ୟୁ ଘଟଣାଟା ଆସିଛି ସାମ୍ନାକୁ ଏବଂ ଶିଶୁ ଗର୍ଭବତୀ ଗୋମତୀ ମାଝୀଙ୍କର ମୃତ୍ୟୁ, ଆଜି ଆମେ ଭାବୁଛୁ ଯେ ସେଇଟା ମୃତ୍ୟୁ ନେଇଛି, ସେଇଟା ହତ୍ୟା, ଯେହେତୁ ପ୍ରଶାସନର ଅବହେଳା, ସ୍ୱାସ୍ଥ୍ୟ ବିଭାଗର ଅବହେଳା ହେତୁ ଆଜି ତାଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ଆମେ ସେଇଟାକୁ ହତ୍ୟା ବୋଲିକରି ଅନୁଭବ କରିଛୁ ଏବଂ ଆମେ ଆଜି ଦାବି ରଖିଛୁ ଆଉ ଧାରଣାରେ ବସିଥିଲୁ ଯେ ଆମେ ଗୋମତୀ ମାଝୀଙ୍କର ପରିବାରକୁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯେନ୍ ଡକ୍ଟର ଅବହେଳା କରିଛନ୍ତି ନିଜର କାର୍ଯ୍ୟରେ ତାଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକରି ଆମେ ଦାବି ରଖିଛୁ ଆଉ କଲେକ୍ଟର ମ୍ୟାଡ଼ାମ୍କୁ ଆଜି ଜଣାଇଛୁ। ଆର୍ ତାର୍ ସଙ୍ଗେ ସଙ୍ଗେ ଆମର ନିର୍ମଳା ସୁନାନୀ ଦେଖନ୍, ଆମର୍ ଇ ଅଞ୍ଚଳର ଅନେକ ସମସ୍ୟାକେ ଆମେ ନେଇକିନା ଦୁଇ ତାରିଖରୁ ପାଞ୍ଚ ତାରିଖ ଦିନ ପଦଯାତ୍ରା ବି କରିଥିଲୁ ଆଉ ଆମେ ଯେତେବେଳେ କଲୁ ସେତିକିବେଳେ ସବୁ ସମସ୍ୟାମାନେ ଆମର ଦଳିତ ଅଧିକାର ମଞ୍ଚର ତଦନ୍ତ ଉପରେ ଆମେ ଜାଣୁଛୁ ଯେ ଆଜି ନିହେଲା ଘଟଣାମାନେ ଘଟୁଛି। ଏ ମାସର ପନ୍ଦର ତାରିଖ ଦିନ ଜଣେ ଗର୍ଭବତୀ ମାଆଟା ଗୋମତୀ ମାଝି ତାଙ୍କର ନାଁ ଆଉ ତାଙ୍କେ ଯେନ୍ ଅବସ୍ଥାରେ ମାନେ ଆମେ ତ ଦାବି କରୁଛୁ ଦୁଇଟା ପ୍ରଶାସନ ମାରିଛି, ହସ୍ପିଟାଲ ବନ୍ଧମାନେ ଡକ୍ଟର ହିଁ ମାରିଛି। ନେକ୍ସଟ ମାସ ଅକ୍ଟୋବରର ପନ୍ଦର ତାରିଖ ଦିନ ନିର୍ମଳା ସୁନାନୀ ବୋଲି ଜଣେ ମାତରପଲ୍ଲୀ ଗ୍ରାମର ତାଙ୍କେ ବି ସେମ୍ କେ ଆମେ ଆଜି ଗଣଧାରଣ ଯେନ୍ ବସବା ଉଦ୍ଦେଶ୍ୟ ହେଉଛେ ଏ ଅଞ୍ଚଳରେ ଏଭଳିଆ। ଗତକାଲି ନର୍ଲା ବ୍ଲକ ପରିସରରେ ଗରିବ ଜନତାଙ୍କ ଦୁଃଖ ଏବଂ ନର୍ଲା ବ୍ଲକର ଉନ୍ନତି ପାଇଁ କଳାହାଣ୍ଡି ଜିଲ୍ଲାପାଳ ଶ୍ରୀଯୁକ୍ତ ଗାଭାଲି ପରାଗ ହର୍ଷ ଦିନ 9:30 ଜନଶୁଣାଣି ଅଭିଯୋଗ ଶିବିରରେ ଆସି ପହଞ୍ଚିଥିଲେ। ତା ସହିତ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ସରକାରୀ କର୍ମଚାରୀମାନେ ଉକ୍ତ ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ଶହ ଶହ ଗରିବ ଲୋକଙ୍କ କଥା ଜିଲ୍ଲାପାଳ ମହୋଦୟ ଶୁଣିଥିଲେ ଏବଂ କିନ୍ନର ସମାଜର ସଭାପତି କାମିନୀ ବଞ୍ଚଳ ଜିଲ୍ଲାପାଳଙ୍କୁ ଭେଟି କିନ୍ନରମାନଙ୍କୁ ଜାଗା ଯୋଗାଇବା ଏବଂ ମୌଳିକ ସୁବିଧା ଯୋଗାଇ ଦିଆଯିବା ପାଇଁ ଅଭିଯୋଗ କରିଥିଲେ। ଏହି ଶିବିରରେ ନର୍ଲା ବ୍ଲକ ବିଡିଓ ବ୍ୟାସଦ ବେହେରା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ସହିତ ଅନେକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କିନ୍ନର କଲାହାଣ୍ଡି କିନ୍ନର ସମାଜ ପ୍ରେସିଡେଣ୍ଟ, ଆଜି ଆମର ଉଦ୍ଦେଶ୍ୟ ହେଲା ଆମେ କିନ୍ନର ସମାଜ ଜିଲ୍ଲାପାଳ ପାଖକୁ ପହଞ୍ଚିକରି ଆମର ଉଦ୍ଦେଶ୍ୟ ଜଣାଇଥିଲୁ। ପ୍ରଥମେ ଆମେ ରହିବା ପାଇଁ ଥଇଥାନ କରାଯାଉ, ତାପରେ ବି ଯାହା SHG ଗ୍ରୁପ କିମ୍ବା ରାସନ କାର୍ଡ଼ ଚାଉଳ ସେ ପଛେ, ପ୍ରଥମେ ରହିବା ପାଇଁ ଆମକୁ ଜାଗା ଦିଆଯାଉ। ଆମେ ଯେଉଁ ଜାଗାରେ ରହୁଛୁ ଆମେ 3 ମାସ ହେଲା ଘର ଭଡ଼ା ଦେଇପାରିନୁ, ଆମକୁ ଘର ମାଲିକଟା କାଢ଼ିବା ପାଇଁ ସେ 3 ଥର ଆଦେଶ ଦେଲେନି, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଜାଗାରେ ଥଇଥାନ କରାଯାଉ, ଯେଉଁଠି କ୍ଲବ କିମ୍ବା ଯେମିତି ଭଙ୍ଗା କୁଡ଼ିଆ ଅଛି ସେଇଠି ରଖିବାକୁ ଆଦେଶ କରିଛୁ। ଜିଲ୍ଲାପାଳ କ'ଣ କହିଲେ? ସେ DSS ନାଁରେ ସପିଛନ୍ତି, ସେ କହିବେ, ତାଙ୍କ ସହିତ କଥା ହେଇକି DSS କହିବେ। ଏ ବିଷୟରେ ଆମର ତହସିଲଦାରକୁ ଜଣାଇଥିଲେ? ତହସିଲଦାର ସାର୍କୁ ବି ଜଣାଇଲି, RIକୁ ବି ଜଣାଇଲି। ଏମାନଙ୍କ ହାତରେ ଯେଉଁ ଆମ 40 ମିଲ୍ ଜାଗା ଲେଖା ହେଇଛି ସେଇଟା ଏପର୍ଯ୍ୟନ୍ତ କିଛି କରାହେଲାନି, 3 ମାସ ହେଲା ସେମିତି ପଡ଼ିଯାଇଛି। ମୟୂରଭଞ୍ଜ ଜିଲ୍ଲାର ଗୁରୁ ମହିଷାଣୀ ଲୌହ ଖଣି ପରିଚାଳିତ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଲୌହ ଖଣିରେ 57ତମ ଖଣି ସୁରକ୍ଷା ସପ୍ତାହ ରବିବାର ଦିନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଟିକିଏ ମାଇନ୍ସର ଚକ୍ରଧର ବେହେରା, ରାଇକେଲା ଆଇନ ଓର ମାଇନ୍ସର ବିଚିତ୍ରାନନ୍ଦ ମହାନ୍ତି ପ୍ରମୁଖ ଯୋଗଦାନ ଦେଇଥିଲେ। ଖଣି ସୁରକ୍ଷା ପାଇଁ ଖଣି ସୁରକ୍ଷା ସମ୍ବନ୍ଧୀୟ ଆକର୍ଷଣୀୟ ପ୍ରଦର୍ଶନୀ ଲୋକମାନଙ୍କ ସଚେତନତା ପାଇଁ କରାଯାଇଥିଲା। ଖଣି ସୁରକ୍ଷା ପାଇଁ କମ୍ପାନୀ ତରଫରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସିନିୟର ଏବଂ ଜୁନିୟର ଗ୍ରୁପ୍ରେ ଚିତ୍ରାଙ୍କନ, କୁଇଜ୍, ବତକୃତା ପ୍ରତିଯୋଗିତା ମଧ୍ୟ କରାଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ୍ ଆସୋସିଏସନ୍ ଦ୍ୱାରା ବ୍ଲକ୍ ସ୍ତରୀୟ ଶିଶୁ ମହୋତ୍ସବ ମହକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ରାଜ୍ୟ ଘରୋଇ ବିଦ୍ୟାଳୟର ମହାସଂଘର ରାଜ୍ୟ ସଭାପତି ସତ୍ୟନାରାୟଣ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ବଲଗଡ଼ ବ୍ଲକ୍ରୁ 19 ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ ଏବଂ ଅପରାହ୍ନରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଲ୍ ଓଡ଼ିଶା ଘରୋଇ ସଂଘର ବଲଗଡ଼ ବ୍ଲକ୍ ସଭାପତି ଲଲାଟେନ୍ଦୁ କେଶରୀ ସିଂହଙ୍କ ସଭାପତିତ୍ୱରେ ରଘୁନାଥ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତପନ କୁମାର ଜେନା ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହି ସଭାରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଉତ୍ସାହିତ ପ୍ରତିଭାକୁ ଆଗକୁ ଆଣିବା ପାଇଁ ଇଏ ଏକ ବଡ଼ ମଞ୍ଚ। ଆମ ରୁରାଲ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ସୁବିଧା ନଥିଲା, ଯାହା ହଉ ମହକ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ତାଙ୍କର ପ୍ରତିଭାକୁ ଆଗକୁ ଆଣିପାରିବେ ଏବଂ ରାଜ୍ୟସ୍ତରୀୟ ଭଲ କାର୍ଯ୍ୟକ୍ରମ କରିବା ଉତ୍ସାହିତ ହେବେ। ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମ ସ୍କୁଲରେ ବ୍ଲକ ସ୍ତରୀୟ ମହକ ପ୍ରୋଗ୍ରାମ ହେଉଛି। ଏଠାରେ ସବୁ ସ୍କୁଲର ଛାତ୍ରଛାତ୍ରୀ ଆସିଛନ୍ତି, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ମୁଁ ବି ଏଠାରେ ପାର୍ଟିସିପେଟ୍ କରୁଛି। ଏହି ମହକ କାର୍ଯ୍ୟକ୍ରମରେ ଯଦି ଖୁସି ହେବ ଆଉ ଯଦି हमारे स्कूल में आज महा कॉम्पिटिशन हो रहा है, इसमें पार्टिसिपेट करके मैं बहुत खुश हूँ। कितने बड़े हैं कार्यक्रम, कौन कौन कार्यक्रम रही है? सुबह से हिंदी हैंड राइटिंग कॉम्पिटिशन, इंग्लिश हैंड राइटिंग एंड ओडिया हैंड राइटिंग, ड्रॉइंग, सॉन्ग, डांस, ये सब हो रहा है। ବଲାଙ୍ଗୀର ଜିଲ୍ଲା ଖପ୍ରାଖଡ଼ ବ୍ଲକ୍ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ପାରମ୍ପରିକ ବେଶଭୂଷା ଅସ୍ତ୍ରଶସ୍ତ୍ର ଧରି ବିରାଟ ଶୋଭାଯାତ୍ରା ଖପ୍ରାଖଲ ପେଟ୍ରୋଲ ପମ୍ପଠାରୁ ବାହାରି ବ୍ଲକ୍ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ବ୍ଲକ୍ ଅଧ୍ୟକ୍ଷା ପୁନର୍ବାସୀ ବରିହା ଦୁର୍ବ୍ୟବହାର, ବେନକେର ଦାତନ ଶ୍ରମିକ ସତ୍ୟନାରାୟଣ ବରିହା ହତ୍ୟାକାରୀ, ଚିଟକା ମାଲ୍ ଡବଲ ମର୍ଡର ଅଭିଯୁକ୍ତକୁ ଗିରଫ ଦାବି ତଥା ଅନ୍ୟାନ୍ୟ 11 ଦଫା ଦାବି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ବିଡିଓ ତରଣୀ ସୁନାଙ୍କୁ ଦିଆଯାଇଥିଲା। ଅନୁଷ୍ଠିତ ପ୍ରତିବାଦ ସଭାରେ ବ୍ରଜକିଶୋର ସିଂ ଭୋଇ, ଅଷ୍ଟରତ୍ନ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ଆଉ ଆଜି ଯେନ୍ ଖପ୍ରାଖୋଲ ବ୍ଲକ୍ରେ ଯେନ୍ ଘେରୋ ହେଇଥିଲା, ପ୍ରକୃତ କଥା ସେଇଟା ହେଉଛି ଆମର ଖପ୍ରାଖୋଲ ବ୍ଲକ୍ର ଚେୟାରମ୍ୟାନ୍ ପୂର୍ଣ୍ଣମାସୀ ବରିଆ ଉପରେ ତୁମର ଓଡ଼ିଶା ସରକାରର କର୍ମଚାରୀମାନେ ଯାଇକରି ଦୁର୍ବ୍ୟବହାର କଲେ, ଯେନ୍ଟାକି ହେପ୍ସା ହୁପ୍ସି କରିଛନ୍। ଆଉ ସେଥିରେ ତାର ପ୍ରତିବାଦ ସଭା ହେଇଥିଲା, ଆଉ ସେ ପ୍ରତିବାଦ ସଭାରେ ଯେନ୍ମାନେ ପ୍ରକୃତ ଦୋଷୀ, ଯେନ୍ମାନେ ସେ ଉପରେ ଜୁଲୁମ୍ କରିଥିଲେ, ତାଙ୍କୁ ଗିରଫ କରିବା କାଜି ଆଜି ଆମେ ଧୈର୍ଯ୍ୟ କରିଥିଲୁ। ଆଜି ବିଗତ ଦିନରେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହାକେ ଇନର ବିଜେଡ଼ିର କେତେ ସ୍ୱାର୍ଥନ୍ୟ ବ୍ୟକ୍ତି ସେମାନେ ଚେୟାରମ୍ୟାନ୍ କାର୍ଯ୍ୟାଳୟକୁ ବସିକରି ଅନ୍ୟାୟ ଅତ୍ୟାଚାର କଲେ, ଏବଂ ସେ ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ଖପ୍ରାଖୋଲ ଅଧ୍ୟକ୍ଷା ଥାନାରେ ଯାଇକରି ଏଫଆଇଆର୍ ଦେଲେ, କିନ୍ତୁ ଏଫଆଇଆର୍କେ ଗୁରୁତ୍ୱ ନେଇକରି ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍, ତାଙ୍କ ଟାଣା ଲାଞ୍ଚ ହେଇକରି ଏବଂ ଯେନ୍ ପ୍ରକାର ଖପ୍ରାଖୋଲ ବ୍ଲକ୍ରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com, ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଲଗ୍ଇନ୍ କରି ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଟୁଡେ ଆଣ୍ଡ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।